ଅନରେବୁଲ୍ ସ୍ପିକର ମ୍ୟାଡ଼ାମ୍, ମୋର ନିର୍ବାଚନ ମଣ୍ଡଳୀରେ 2ଟା ବ୍ଲକ ଅଛି। ଗୋଟିଏ ବ୍ଲକ ଖଲିକୋଟ ବ୍ଲକରେ 6ଟି ଗ୍ରାମ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ଗୁଡ଼ାକ ଚିଲିକା କୂଳରେ ଅବସ୍ଥିତ ଏବଂ ସେଇ ପଞ୍ଚାୟତ ଗୁଡ଼ିକରେ ମତ୍ସ୍ୟଜୀବୀ କମ୍ୟୁନିଟିର ଲୋକମାନେ ବସବାସ କରୁଛନ୍ତି ଏବଂ ତାଙ୍କର ଜୀବନ ଧାରଣର ମେରୁଦଣ୍ଡ ହେଲା ଚିଲିକାରୁ ମାଛ ମାରିବା ଏବଂ ତାକୁ ବିଷୟ ବିକ୍ରିବଟା ଉପରକୁ କରିବା। ଆସିବା। କିନ୍ତୁ ଦୁଃଖର ବିଷୟ, ବହୁତ ଜାଗାରେ ସେମାନଙ୍କର ଜେଟିର ପ୍ରବାଧନ ନାହିଁ, ଯେଉଁଟାକି ଜେଟି ନିହାତି ଦରକାର। ସେମାନେ ଦିନଯାକ ମାଛ ଧରି ଆସିଲା ପରେ ସନ୍ଧ୍ୟାବେଳେ ତାକୁ ବାନ୍ଧିବେ ଏବଂ ପରଦିନ ତାକୁ ଯିବେ ମାଛ ଧରିବା ପାଇଁ। ବିଶେଷ କରି ଏଇ ଯେଉଁ 6ଟି ପଞ୍ଚାୟତ ଅଛି, ସେଇ 6ଟି ପଞ୍ଚାୟତ ପଥରା ପଞ୍ଚାୟତ, ପଥରା ଗ୍ରାମରେ ନିହାତି 2ଟି ଜେଟି ଦରକାର ଏବଂ ସାବଳିଆ ଗ୍ରାମରେ, ସାବୁଳିଆ ପଞ୍ଚାୟତର ସାବୁଳିଆ ଗ୍ରାମରେ 2ଟି ଜେଟି ଦରକାର, ଯାହାଫଳରେ କି ସେମାନଙ୍କର ମତ୍ସ୍ୟଜୀବୀ ପରିବାର ସେମାନଙ୍କର ଲାଇଭଲିହୁଡ଼ ସେମାନେ ଉପାର୍ଜନ କରିପାରିବେ। ତା ସହିତ ଆପଣଙ୍କର ସେଇ ଚିଲିକା କୂଳେ, ଆପଣଙ୍କର ଚିଲିକା କୂଳ ଏତେ ଲାଗି ଅଛି ଗାଁକୁ, ବିଶେଷ କରି ସାବୁଳିଆ, ତାକୁ ଗାର୍ଡ଼ ୱାଲ୍ର ନିହାତି ଦରକାର। ପୂର୍ବ ଦିନରେ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ। ସମଲ ବୋଲି ଗୋଟେ ଗାଁ ଅଛି, ସେ ଅତି ଅତି ସିରିୟସ୍, ମାନେ ଯେଉଁଟାକି ଲାଗିଛି ଆପଣଙ୍କର ଚିଲିକାକୁ, ତାକୁ ଗାର୍ଡ଼ ୱାଲ୍ ପାଇଁ ବର୍ତ୍ତମାନ କିଛି ଫଣ୍ଡ ଆସିଛି। ସେହିପରି ଆପଣଙ୍କର ସାବୁଳିଆ ତାକୁ ଗାର୍ଡ଼ ୱାଲ୍ କରିବା ପାଇଁ ଆପଣ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଦ୍ୱିତୀୟ କଥା, ଏଇ ଯେଉଁ ଜେଟିର ଅଭାବ ଅଛି, ମୁଁ ବି 2-3 ଥର ସିଡ଼ିଏଙ୍କର ଭାର, ସିଡ଼ିଏ ଚିଲିକା ଡେଭଲପମେଣ୍ଟ ଅଥରିଟି ଭାରପ୍ରାପ୍ତ ଅଫିସରଙ୍କୁ କହିଥିଲି, ସିଏ ମୋତେ ରାଜି ହେଇଥିଲେ କହିଥିଲେ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଜେଟି କରିବା ପାଇଁ। ଧନ୍ୟବାଦ।